ମୁଁ ଶ୍ରୀ ଜ୍ଞାନେନ୍ଦ୍ରିୟ ଦାସ, ହୀରାକୁଦ, ସମ୍ବଲପୁର। ଆଜିର କବିତାର ଶୀର୍ଷକ ସ୍ୱାର୍ଥ। ଏକ ଶିଶୁ କବିତା, ମୁଁ ତାକୁ ଆବୃତ୍ତି କରୁଛି। ନିଜ ପାଇଁ କିଛି କରିବାକୁ ଯଦି ଇଚ୍ଛା ହୁଏ ମନେ ଜାତ, ସ୍ୱାସ୍ଥ୍ୟ ରକ୍ଷା କରି ଉଚ୍ଚଶିକ୍ଷା ଲଭି ଜିଣି ଯାଅ ଏ ଜଗତ। ଅନ୍ୟାୟ, ଦୁର୍ନୀତି, ସ୍ୱାର୍ଥପରତାକୁ ଦେଇ ସଦା ଜଳାଞ୍ଜଳି, ଭଲ କାମ କରି ପର ଉପକାରେ ଦୁନିଆକୁ ଯାଅ ବଳି। ପରିବାର ସ୍ୱାର୍ଥ ଆବଶ୍ୟକ ଯଦି ନିଜ ସ୍ୱାର୍ଥ ତ୍ୟାଗ କର, ସ୍ନେହ ମମତାରେ ବାନ୍ଧି ରଖ ସର୍ବେ ସତେ କି ସରଗପୁର। ପାଖ ପଡ଼ିଶାଙ୍କ ସ୍ୱାର୍ଥ ପାଇଁ ସଦା ପରିବାର ସ୍ୱାର୍ଥ ତ୍ୟାଗି, ଗଳି କନ୍ଦି ପଡ଼ା ଝୁରୁଥାନ୍ତୁ ସଦା ହୁଅ ସୁଖେ ଦୁଃଖେ ଭାଗି। ଗାଁ ଭାଷାର ସ୍ୱାର୍ଥ ପାଇଁ ନିଶ୍ଚୟ ହୋଇଯାଅ ଆଗଭର, ମାତୃଭୂମି ମାତୃଭାଷାରେ ମମତା ରଖିଯାଅ ନିରନ୍ତର। ଅନୁଷ୍ଠାନ ସ୍ୱାର୍ଥେ ଆନ ସ୍ୱାର୍ଥ ତ୍ୟାଗି କରି ଚାଲ ପରିଶ୍ରମ, ତାର ପ୍ରଗତିରେ ନିଜର ପ୍ରଗତି କର ନିଷ୍ଠାପର କାମ। ଦେଶ ସ୍ୱାର୍ଥ ପାଇଁ ସବୁ କିଛି ତୁଚ୍ଛ, ନିଜ ସ୍ୱାର୍ଥ ନିଜ ପ୍ରାଣ, ବୃହତ୍ତର ସ୍ୱାର୍ଥେ ଡେଇଁ ପଡ଼ ସର୍ବେ ଏଇ ମଣିଷ ଜୀବନ। ନମସ୍କାର।